ତପସ୍ୱିନୀର ପତ୍ର ଲେଖିଛନ୍ତି ଗଙ୍ଗାଧର ମେହେର। ତପସ୍ୱିନୀର ପତ୍ର କବିତାଟି ଏଇ ସ୍ୱଭାବ କବି ଆମେ ଯେଉଁ ଦେଖିପାରୁଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଯେଉଁଟାକି ତପସ୍ୱିନୀ କାବ୍ୟ ସେ ଲେଖିଥିଲେ। ସେ ତପସ୍ୱିନୀ କାବ୍ୟର ଏକାଦଶ ସର୍ଗର ଉଲ୍ଲେଖଯୋଗ୍ୟ ଅଂଶବିଶେଷ ହେଉଛି ଏଇ ତପସ୍ୱିନୀର ପତ୍ର। ନାଇଁ ଏଇ ତପସ୍ୱିନୀର ପତ୍ର କ'ଣ ପିଲାମାନେ ତପସ୍ୱିନୀ କିଏ? ଏ ତପସ୍ୱିନୀ ହେଉଛନ୍ତି ସୀତା, ଯିଏକି ତପସ୍ୱିନୀ ସେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି। ଏଇଥିରେ କବି ତପସ୍ୱିନୀ କବି କିଏ ନା ଗଙ୍ଗାଧର ମେହେର। କବି ତପସ୍ୱିନୀ ରାମ ହୃଦୟ ଜ୍ୟୋତ୍ସ୍ନା ସତୀ ସୀତାଙ୍କର ମାନସିକ ଆଲୋଡ଼ନକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ପୁନଶ୍ଚ ସୀତାଙ୍କ ଚରିତ୍ର ମାଧ୍ୟମରେ ନାରୀ ହୃଦୟର ମାର୍ମିକ ଅନୁଚିନ୍ତା ଏବଂ ପବିତ୍ରତା, ନାରୀର ମହନୀୟତା କବି ଦେଖାଇ ଦେଇଛନ୍ତି। ତେଣୁ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଏହା ଉଦ୍ଧୃତ। ଯେତେବେଳେ ବାଲ୍ମୀକି ଜାଣିଛନ୍ତି, ବାଲ୍ମୀକି ଆଶ୍ରମ ରହୁଛନ୍ତି, ତେଣୁ ଯେତେବେଳେ ମହର୍ଷି ବାଲ୍ମୀକି ଜାଣୁଛନ୍ତି ଯେ କ'ଣ ନା ଶ୍ରୀରାମଚନ୍ଦ୍ର ଯଜ୍ଞ କରିବା ପାଇଁ ଉଦ୍ୟମ କରୁଛନ୍ତି, ଶ୍ରୀରାମଚନ୍ଦ୍ର ଯଜ୍ଞ କରିବେ, ତ ଯଜ୍ଞସ୍ଥଳକୁ ଲବକୁଶକୁ ନେଇକରି ଯିବା ପାଇଁ ସେ ଚାହୁଁଛନ୍ତି। ନାଇଁ ତେଣୁ ରାମଚନ୍ଦ୍ରଙ୍କର ପତ୍ର ଦେଇଛି ବାଲ୍ମୀକିକୁ, ମାନେ କାହିଁକି ନା ରାମଚନ୍ଦ୍ର ଇନଭାଇଟ୍ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି କାହାକୁ ନା ନିମନ୍ତ୍ରଣ ଦେଇଛନ୍ତି ବାଲ୍ମୀକିଙ୍କୁ ଆସିବା ପାଇଁ। ତ ବାଲ୍ମୀକି ଲବକୁଶଙ୍କୁ ସାଙ୍ଗରେ ଦେଇ ଯିବାକୁ ବାହାରିଛନ୍ତି। ଏଇ କଥା କହିଛନ୍ତି କାହାକୁ ନା ସୀତାଙ୍କୁ କହିଛନ୍ତି। ବାଲ୍ମୀକି ଯେତେବେଳେ ସୀତାଙ୍କୁ କହିଛନ୍ତି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କରିବେ, ତେଣୁ ଆସନ୍ତାକାଲି ସେ ଲବକୁଶକୁ ନେଇ ଯଜ୍ଞସ୍ଥଳକୁ ଯିବେ ବୋଲି ବିଚାର କରୁଛନ୍ତି। ତ ରାମଚନ୍ଦ୍ର ଯେ ଯଜ୍ଞ କରୁଛନ୍ତି ସେ ଖବର ଜାଣିଲା ପରେ ସୀତାଙ୍କ ମନରେ ବହୁତ ଦାରୁଣ ଦୁଃଖ, ଯେଉଁଟାକି ଦୁଃଖ ସୃଷ୍ଟି ହୋଇଛି। କାହିଁକି ଦୁଃଖ ସୃଷ୍ଟି ହୋଇଛି? କାହିଁକିନା ସେ ଭାବିଛନ୍ତି ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ନାଇଁ କାଇଁ କାଲି ହେବ ଏ ଯେଉଁ ଯଜ୍ଞ, କିନ୍ତୁ ମାନେ ଦ୍ୱିତୀୟ ପତ୍ନୀ, କାହିଁକିନା ପତ୍ନୀ ବିନା ଯଜ୍ଞ କ'ଣ ଅସାର, ପତ୍ନୀ ବିନା ଯଜ୍ଞ ହୋଇପାରେ ନାହିଁ। ତେଣୁ ସେ ଭାବୁଛନ୍ତି ଯେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ, କାରଣ ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ସମ୍ଭବ ନୁହେଁ। ସେଥିପାଇଁ ସେ ଅତି ବିନୟ ଭାବରେ ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଛନ୍ତି। ତେଣୁ ଦ୍ୱିତୀୟ ପତ୍ନୀ କେଉଁ ପ୍ରକାରର ତପସ୍ୟା କରିଥିବାରୁ ରାମଚନ୍ଦ୍ରକୁ ପ୍ରାପ୍ତ ହୋଇଛନ୍ତି ସେ ଜାଣିବାକୁ ଚାହୁଁଛନ୍ତି। ତେଣୁ ତପସ୍ୱିନୀର ପତ୍ର ଏଇ କବିତାଟାକୁ ଆମେ ବୁଝିବା ପିଲାମାନେ, ଏଇ କବିତାଟାକୁ ସମସ୍ତେ ମନ ଦେଇକରି ବୁଝ। ତେଣୁ ବୁଝିଲେ ଏଇଠି ବହୁତ ଗୁଡ଼ିଏ MCQ ବାହାରି ପଡ଼ିବ, ତେଣୁ ଗୋଟିଏ ପରେ ଗୋଟିଏ MCQ ଯେତେବେଳେ ଆସିବ ସେତେବେଳେ ମୁଁ କହିଦେବି। ତେଣୁ ଦେଖ କ'ଣ ଲେଖା ହେଇଛି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଜହିଁ ଦେଖନ୍ତି ବିଦୁଷ, ରାଜା ରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦେ, ଦିନ ଭିକାରିଣୀ ଦୂରୁ ନତସିରେ ବନ୍ଦେ। ଦେଖ ପିଲାମାନେ ନତସିରେ, ତେଣୁ ଦେଖ ପିଲାମାନେ ଏଇଠି କେମିତି ବୁଝେଇଛନ୍ତି ଭଲ ଭାବରେ ଆମେ ବୁଝିବା। ତେଣୁ ଏଇ ଯେଉଁ କବିତାରେ କ'ଣ ନା ଏଇ କବିତାରେ ଏ ତପସ୍ୱିନୀର ପତ୍ର ବୋଲି ଲେଖାହେଇଛି, ମାନେ ତପସ୍ୱିନୀ କ'ଣ କରୁଛନ୍ତି, ସୀତା କ'ଣ କରୁଛନ୍ତି, ଗୋଟିଏ ପତ୍ର ଲେଖୁଛନ୍ତି, ପତ୍ର ଲେଖୁ ଲେଖୁ କାନ୍ଦୁଛନ୍ତି, ତାଙ୍କର ଆଖିରୁ ଅଶ୍ରୁ ବୋହିଯାଇଛି ଏବଂ ପତ୍ରଟିକୁ ଧୌତ କରିଦେଉଛି। ତେଣୁ ପତ୍ର ଲେଖୁଛନ୍ତି, ସେ ପତ୍ରଟି କାହାକୁ ନା ଶ୍ରୀରାମଚନ୍ଦ୍ରକୁ ଲେଖୁଛନ୍ତି ଏବଂ ଏ ପତ୍ରରେ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରିଛନ୍ତି। ଏଇ ଯେଉଁ ପ୍ରଥମ ଷ୍ଟାଞ୍ଜାଟିଏ ସେଇଥିରେ କ'ଣ ଅଛି ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ମାନେ କ'ଣ ନା ଶରଣ ବତ୍ସଳ ଧ୍ୱଜ ମାନେ ପତାକା ଜାଣିଛ, ଏଇଟା ଗୋଟେ MCQ ପ୍ରଶ୍ନ ଆସେ। ତ ଶରଣକାରୀକୁ ରକ୍ଷା କରିବା ରୂପକ ଧ୍ୱଜ ଭଳିଆ ବା ପତାକା ଭଳିଆ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତେଣୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରିଛନ୍ତି, ଯେମିତିକି ଶରଣ ଯେଉଁମାନେ ବି ଶରଣ ପଶନ୍ତି, ଶରଣକାରୀଙ୍କୁ ରକ୍ଷା କରନ୍ତି କିଏ, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଓକେ, ରିପୁ ଗଜାଙ୍କୁଶ, ରିପୁ ମାନେ କ'ଣ, ରିପୁ ମାନେ ଶତ୍ରୁ। ଓକେ, ଗଜାଙ୍କୁଶ ଶତ୍ରୁରୂପକ ଗଜାଙ୍କୁଶ ମାନେ ହସ୍ତି, ଶତ୍ରୁରୂପକ ହସ୍ତିମାନଙ୍କ ପାଇଁ ଅଙ୍କୁଶ ହେଉଛନ୍ତି କିଏ, ଶ୍ରୀରାମଚନ୍ଦ୍ର। ତ ଶତ୍ରୁକୁ ନିପାତ କରିବା, ତେଣୁ ଶତ୍ରୁର କ'ଣ ନା ଅଙ୍କୁଶ, ଶତ୍ରୁର ଅଙ୍କୁଶ
ତେଣୁ ଶତ୍ରୁ ତାଙ୍କୁ ଦେଖି ଆସିପାରେ ନାହିଁ। ତେଣୁ ଦେଖିବା ଦୁଃଖ ଗିରି ବ୍ରଜ ବଜ୍ର ଦୁଃଖ ଗିରି ବଜ୍ର ମାନେ ଦୁଃଖ ରୂପକ ପର୍ବତ ଉପରେ ବଜ୍ର ସଦୃଶ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଦୁଃଖ ରୂପକ ଗିରି ଗିରି ମାନେ ପର୍ବତ, ତେଣୁ ଦୁଃଖ ରୂପକ ପର୍ବତ ଉପରେ ବଜ୍ର ସଦୃଶ, ତେଣୁ ଦୁଃଖ ତାଙ୍କର କ'ଣ କରିବ, ବଜ୍ର ସଦୃଶ ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଯହିଁ ଦେଖନ୍ତି ବିଦୁଷ, ବିଦୁଷ ମାନେ ପଣ୍ଡିତମାନେ, ଏଇଭଳି ଭାବରେ ପଣ୍ଡିତମାନେ ଦେଖନ୍ତି। ଏଇଭଳି ଭାବରେ କେମିତି ଦେଖନ୍ତି ପଣ୍ଡିତମାନେ ଦେଖନ୍ତି, ଏଇଟା କିଏ ବର୍ଣ୍ଣନା କରୁଛନ୍ତି, ସୀତା ବର୍ଣ୍ଣନା କରୁଛନ୍ତି, ମାନେ ତାଙ୍କ ଗୁଣଗାନ କରୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କର, ଯେ ବିଦୁଷମାନେ ପଣ୍ଡିତମାନେ ଆପଣଙ୍କୁ ଶରଣକାରୀଙ୍କୁ ରକ୍ଷା କରିବା ରୂପକ ପତାକା ଭଳି ଦେଖନ୍ତି, ଶତ୍ରୁ ରୂପକ ହସ୍ତିମାନଙ୍କ ପାଇଁ ଅଙ୍କୁଶ ବା ତେଣ୍ଟା ଭଳି ଦେଖନ୍ତି, ଦୁଃଖ ରୂପକ ପର୍ବତ ଉପରେ ବଜ୍ର ସଦୃଶ ଦେଖନ୍ତି। ତେଣୁ ଏଇଭଳି ଭାବରେ ତାଙ୍କର ଗୁଣଗାନ କରିଛନ୍ତି। ରାଜରାଜେଶ୍ୱର, ରାଜରାଜେଶ୍ୱର କିଏ, ଶ୍ରୀରାମଚନ୍ଦ୍ରଙ୍କୁ ଏଠି ରାଜରାଜେଶ୍ୱର ବୋଲି କୁହାଯାଇଛି, ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ତ ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ରାଜରାଜେଶ୍ୱରଙ୍କର ପଦ୍ମ ରୂପକ ପାଦ, ସେଇ ପଦ ପଦ୍ମ ରୂପକ ପାଦ ଧୋଇ, ସେ ତାଙ୍କର ପାଦ ଧୋଇ କେତେ କୋମଳ, ତାଙ୍କର ପାଦ ଧୋଇ ଶ୍ରୀରାମଚନ୍ଦ୍ରଙ୍କର ପାଦକୁ ମନେ ପକାଇଛନ୍ତି। ଦିନ ଭିକାରିଣୀ, ଦିନ ଭିକାରିଣୀ ଏଠି କିଏ, ସେ ସୀତା, ସୀତା ତପସ୍ୱିନୀ ନିଜକୁ ଦିନ ଭିକାରିଣୀ ବୋଲି ନିଜକୁ ଗଣନା କରିଛନ୍ତି, ଯେ ଦିନ ଭିକାରିଣୀ ଦୂରୁ ନତଶିରେ ବନ୍ଦେ, ନତଶିରେ ମାନେ କ'ଣ, ମୁଣ୍ଡ ନୁଆଇ, ମୁଣ୍ଡ ନୁଆଇ ବନ୍ଦାପନା କରୁଛି, ଦୂରରୁ ଦୂରରୁ ଦୂରୁ ମାନେ ଦୂରରୁ ମୁଣ୍ଡ ନୁଆଇ ମୁଁ ବନ୍ଦାପନା କରୁଛି ଏଇ ଦିନ ଭିକାରିଣୀ, ଏ ଦିନ ଭିକାରିଣୀ ମାନେ ସୀତା, ଦିନ ଭିକାରିଣୀ ଦୂରୁ ନତଶିରେ ବନ୍ଦେ, ତେଣୁ ମୁଁ ବନ୍ଦାପନା କରୁଛି, ମୁଁ ତ ଆପଣଙ୍କୁ ମୁଣ୍ଡ ନୁଆଇ ବନ୍ଦାପନା କରୁଛି। ଠିକ୍ ଅଛି, ଏଇଟା ପ୍ରଥମରୁ ଗୁଣଗାନ କରିଛନ୍ତି ଏବଂ ବନ୍ଦାପନା କରିଛନ୍ତି, ମୁଣ୍ଡିଆ ମାରିଛନ୍ତି କାହାକୁ, ଶ୍ରୀରାମଚନ୍ଦ୍ରଙ୍କୁ। ତାପରେ ଦେଖିବା, କରିବାକୁ ମଧୁ, କରିବାକୁ ମଧୁ ଆଶା ତିମିର ଭେଦନ, କରିବାକୁ ମଧୁ ଆଶା ତିମିର ଭେଦନ ମାନେ ଏଠି କ'ଣ ନା, ମଧୁମୟ ଆଶା, ମଧୁମୟ ଆଶା ମାନେ ମିଠା ଆଶା, ଯେଉଁ ତିମିର ବା ଅନ୍ଧକାରରେ ରହିଅଛି ତାହାକୁ ଭେଦ କରିବା ପାଇଁ, ତେଣୁ କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କିଏ ନିବେଦନ କରିଛନ୍ତି, ସୀତା ତପସ୍ୱିନୀ ନିବେଦନ କରିଛନ୍ତି, କାତରେ ମାନେ କ'ଣ, କାତରେ ମାନେ କ'ଣ, କାତରେ ମାନେ କ'ଣ ଆଉ କାନ୍ତାରେ ମାନେ କ'ଣ, କାତରେ ମାନେ ଦୁଃଖରେ, ଦୁଃଖରେ ମୁଁ ନିବେଦନ କରୁଛି, କାନ୍ତାରେ ମାନେ ଅରଣ୍ୟରେ ରହିଛି, କାନ୍ତାରେ ମାନେ ଅରଣ୍ୟରେ, ଅରଣ୍ୟରେ ମୁଁ ରହିଛି, ତେଣୁ ଅରଣ୍ୟରେ ରହି ଦୁଃଖରେ ଥାଇ ମୁଁ ନିବେଦନ କରୁଛି, ମୁଁ ନିବେଦନ କରୁଛି, ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ତେଣୁ ହେ ମହାରାଜ ଆପଣ ଦୀକ୍ଷିତ ମାନେ ଯଜ୍ଞ ପାଇଁ ଇଚ୍ଛା କରୁଛନ୍ତି, ଆପଣ ଯଜ୍ଞ ପାଇଁ ଇଚ୍ଛା କରୁଛନ୍ତି, ଆପଣ ମହାଯଜ୍ଞ ପାଇଁ ଇଚ୍ଛା କରିଛନ୍ତି, ତେଣୁ ନବ ଦୀକ୍ଷିତ ମାନେ ଇଚ୍ଛା କରିଛନ୍ତି, ନବ ବାମା ହୋଇଥିବ ବାମାଙ୍କେ ଦୀକ୍ଷିତ, ତୁମର ବାମ ପାର୍ଶ୍ୱରେ, ବାମାଙ୍କେ ମାନେ କ'ଣ, ବାମ ପାର୍ଶ୍ୱରେ, ତେଣୁ ବାମ ପଟରେ, ବାମ ପଟରେ କିଏ ବସନ୍ତି, ପତ୍ନୀ ବସନ୍ତି ମହାଯଜ୍ଞରେ, ତେଣୁ ବାମ ପଟରେ କିଏ, ନବ ବାମା ନୂଆ ପତ୍ନୀ ଆପଣଙ୍କର, ସେ ନୂଆ ପତ୍ନୀ ଆପଣଙ୍କର ବାମ ପାର୍ଶ୍ୱରେ ବସିଥିବେ, ନୂଆ ପତ୍ନୀ ଆପଣଙ୍କର ବାମା, ନବ ବାମା ମାନେ ନବ ପତ୍ନୀ, ନୂଆ ପତ୍ନୀ ଆପଣଙ୍କର ବାମ ପାର୍ଶ୍ୱରେ ବସିଥିବେ। ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ତେଣୁ ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ତେଣୁ ଏଇଠି ଦେଖ ପିଲାମାନେ, ତେଣୁ ମୁଗ୍ଧ ମାନେ ଆନନ୍ଦ, ଆନନ୍ଦର ଏ ଯେଉଁ ଆନନ୍ଦର ବଧୁ ଯିଏକି ନବବଧୁ ମୁଗ୍ଧ ହେବ ବୋଲି ସତଗୁଣ, ତେଣୁ ମୁଗ୍ଧ ହେଲେ ତୁମର ସତଗୁଣ, ତେଣୁ ସତଗୁଣ ଆନନ୍ଦ ବଢ଼ିଯିବ, ସତଗୁଣ ଆନନ୍ଦ ବଢ଼ିଯିବ, ବଢ଼ିଯାଉଥିବ ତୁମ ସକଳ ସଦ୍ଗୁଣ, ତେଣୁ ମୁଗ୍ଧ ବଧୁ ଯେଉଁ ନୂତନ ବଧୁ ଯଦି ମୁଗ୍ଧ ହୁଏ ତାହେଲେ ଆପଣଙ୍କର ଆନନ୍ଦ ବି ବଢ଼ିବ, ଏ ବଢ଼ିଯାଉଥିବ ତୁମର ସକଳ ସଦ୍ଗୁଣ, ତେଣୁ ଆପଣଙ୍କର ସଦ୍ଗୁଣ ଗୁଡ଼ିକ ଶହଶହ ଗୁଣ, ଶହଶହ ଗୁଣ ଆପଣଙ୍କର ବଢ଼ିଯିବ, ତେଣୁ ଅଛି ଆଚରିତ, ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ। ତାହେଲେ କ'ଣ କ'ଣ ମହାଯଜ୍ଞରେ ସେ ଦାନ କରୁଥିବେ ବୋଲି ସେ କଳ୍ପନା କରିଛନ୍ତି ସତୀ ସୀତା, ସେ କହିଛନ୍ତି ଯେ ଦାନ କରୁଥିବେ ଆପଣ, ତେଣୁ କ'ଣ ନା ପଟ୍ଟବସ୍ତ୍ର, କ୍ଷୋମ ବସ୍ତ୍ର ମାନେ, କ୍ଷୋମ ବସ୍ତ୍ର ମାନେ ପଟ୍ଟବସ୍ତ୍ର,
ପଟ୍ଟବସ୍ତ୍ର ଆପଣ ଦାନ କରୁଥିବେ, ଧନ ଦାନ କରୁଥିବେ, ରତ୍ନ ଦାନ କରୁଥିବେ, ଏମ୍ ସି କ୍ୟୁ ଆସିବ ପିଲାମାନେ କ'ଣ କ'ଣ ଦାନ କରୁଥିଲେ ନାଇଁ କି, ତେଣୁ ରତ୍ନ ଧନ କ୍ଷମ କ୍ଷମ ବସ୍ତ୍ର ବା ପଟ୍ଟବସ୍ତ୍ର ଆପଣ ଦାନ କରୁଥିବେ, ଆପଣ ଦାନ କରୁଥିବେ ନାଇଁ କି। ଦେଖିବା ନେକ୍ସଟ ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି, ସିଦ୍ଧ କାମ ହେବେ, ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ। ତେଣୁ ଯିଏ ଅର୍ଥ କାମନା କରନ୍ତି ଅର୍ଥୀ, ଯିଏ ଅର୍ଥ କାମନା କରନ୍ତି ତାଙ୍କୁ କ'ଣ କୁହାଯାଏ, ଅର୍ଥୀ କୁହାଯାଏ। ତେଣୁ ଅର୍ଥୀ ସମୁଦାୟ, ସିଦ୍ଧ କାମ ହେବେ, ସିଦ୍ଧ କାମ ହେବେ ସବୁ ଅର୍ଥୀ ସମୁଦାୟ। ତେଣୁ ସମସ୍ତେ ଏଇ ଯଜ୍ଞରୁ ମହାଯଜ୍ଞରୁ ଅର୍ଥ କାମନା କରୁଥିବେ। ମୁଁ ମାନସେ, ମାନସେ ମାନେ ମୋ ମନରେ, ମୋ ମନରେ ଭିକ୍ଷା ଏକ ହୋଇଛି ଉଦୟ, ମୋ ମନରେ ବି ସମସ୍ତେ ଖୁସି ହେଇଯାଉଥିବେ, ସମସ୍ତେ ଅର୍ଥ କାମନା କରୁଥିବେ, ସମସ୍ତେ କିଛି କିଛି ପାଉଥିବେ। ତେଣୁ ହେ ମହାରାଜ, ମୋ ମନରେ ମଧ୍ୟ କିଛି ଭିକ୍ଷା ଉଦୟ ହୋଇଛି, ମୋ ମନରେ ମଧ୍ୟ କିଛି ମାଗିବାର ଉଦୟ ହୋଇଛି। ଏ ଭିକାରୁଣୀ ବୋଲି ନିଜକୁ କହିଛନ୍ତି, ମୋ ମନରେ ମଧ୍ୟ କିଛି ମାଗିବାର ଉଦୟ ହୋଇଛି ଏ ଛାର ଭିକ୍ଷାରେ। ନାଥ, ନାଥ କାହାକୁ କହିଛନ୍ତି, ସେ ରାମଚନ୍ଦ୍ରକୁ ନାଥ କହିଛନ୍ତି। ଏ ଛାର ଭିକ୍ଷାରେ, ଏ ଛାର ଏ ସାମାନ୍ୟ ଭିକ୍ଷା, ଏଇଟା ଗୋଟିଏ ସାମାନ୍ୟ ଭିକ୍ଷା ବୋଲି କହିଛନ୍ତି। ନହେବ କୃପଣ, କେବେ ବି କୃପଣ ହେବ ନାହିଁ, ନିଶ୍ଚୟ ମୋତେ ଦେବ ଏଇ ଭିକ୍ଷାଟି, ନିଶ୍ଚୟ ମୋତେ ଦେବ। ତାହେଲେ ଭିକ୍ଷାଟି କ'ଣ, ଦୟା ରତ୍ନମୟ ଦାନ ବାରିଧି ଆପଣ, ଏଇଠି ଗୋଟେ ଗୁଣଗାନ କରିଛନ୍ତି, ଦୟା ରତ୍ନମୟ ଦାନ ବାରିଧି, ମାନେ ବାରିଧି ମାନେ ଏଠି ସାଗର, ଆପଣ ହେଉଛନ୍ତି ଦୟାର ସାଗର, ରତ୍ନମୟ ଦାନର ସାଗର। ତେଣୁ ଦାନ ଆପଣ ବହୁତ କରନ୍ତି, ଦୟା ଆପଣ ସମସ୍ତଙ୍କୁ କରନ୍ତି, ତେଣୁ ଦୟା ଓ ଦାନର ସାଗର ହେଉଛନ୍ତି ଆପଣ। ତେଣୁ ମୁଁ ଯାହା ଭିକ୍ଷା ମାଗିବି ମୋତେ ନିହାତି ଦେବେ। ତାପରେ ଲେଖିଛନ୍ତି, ଦେଖ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ତେଣୁ ମୁଁ କିଏ ଏଠି କୌଣସି କିଛି ଜାଣିବାର ଦରକାର ନାହିଁ, କାହିଁକିନା ମୁଁ ଅରଣ୍ୟରେ ଅଛି, କିନ୍ତୁ ମୁଁ କିଏ ତାହା ଜାଣିବାର ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ଏଠି ବି ଗୁଣଗାନ କରିଛନ୍ତି, ତାପସଙ୍କ ଅଶାନ୍ତି ନାଶକ, ମାନେ ତାପସ ମାନେ ତପ ଆଚରଣକାରୀ, ଯେଉଁମାନେ ତପ ଆଚରଣକାରୀ, ଯେଉଁମାନେ ତପ ମାନେ ତପସ୍ୟା କରନ୍ତି, ତପ ଆଚରଣକାରୀ, ସେମାନଙ୍କ ଅଶାନ୍ତି ଦୂର କରିଥାଉ ଆପଣ। ତେଣୁ ଯେଉଁମାନେ ବି ତପ କଷ୍ଟ ସହ୍ୟ କରି ସେମାନେ ତପସ୍ୟା କରିଥାନ୍ତି, ତାଙ୍କର ଅଶାନ୍ତି ନାଶକ ହେଉଛନ୍ତି ଆପଣ। ତେଣୁ ତାପସଙ୍କୁ କିଛି ତୁମ୍ଭ ନଥାଏ ଆଦେୟ, ତେଣୁ ତାପସଙ୍କୁ ବା ତପ ଆଚରଣକାରୀ ଯେଉଁମାନେ ସେମାନେ କ'ଣ ମାନେ ଯାହା ଦେବାର ନୁହେଁ, ମାନେ କ'ଣ ତାପସଙ୍କୁ କିଛି ତୁମ୍ଭ ନଥାଏ ଆଦେୟ, ତେଣୁ ସବୁକିଛି ପାଇଯାଆନ୍ତି। ତାପସ ଯିଏକି ତପ ଆଚରଣ କରୁଛି ସେ ଆପଣଙ୍କ ଠାରୁ ସବୁକିଛି ପାଇଯାଆନ୍ତି, କୌଣସି ଏମିତି ନଦେଲା ଭଳିଆ ଆପଣ ଯେଉଁ ନ ଦିଅନ୍ତି ସେମିତି କିଛି ନାହିଁ। ତେଣୁ ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେଅ, ତେଣୁ ମୁଁ ମଧ୍ୟ ତପସ୍ୱିନୀ ଏଠି, ତେଣୁ ଅରଣ୍ୟରେ ରହିଛି, ତପସ୍ୟାରେ ରହିଛି, ମୁଁ ତପସ୍ୱିନୀ, ମୋତେ କେବେ ବି ହେଅ ସାମାନ୍ୟ ବୋଲି ଭାବିବ ନାହିଁ, ହେଳା କରିବ ନାହିଁ, ମୋର ଭିକ୍ଷାକୁ କେବେ ବି ହେଳା କରିବ ନାହିଁ, ମୁଁ ଯେଉଁ ଭିକ୍ଷା ମାଗିଛି ମୋତେ ଦେବ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ପୂର୍ବେ ସେହୁ କରୁଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ତେଣୁ ସେ କହୁଛନ୍ତି, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ତୁମ୍ଭ ଅଙ୍କର ଭାଜନ ଯିଏ ହୋଇଛି, କେତେ ସୁନ୍ଦର ଭାବରେ ଏଇ ଯେଉଁ ମାଗୁଛନ୍ତି ଦେଖ, ତାଙ୍କର ଯେଉଁ ଭିକ୍ଷାଟି କ'ଣ ଅଛି ଦେଖ। ତେଣୁ କିଛି ଭିକ୍ଷା ମାଗୁନାହାନ୍ତି, ଗୋଟେ କହିଲେ ଅଳି କରିଛନ୍ତି, କ'ଣ ଅଳି କରିଛନ୍ତି ନା, ତୁମର ଯେଉଁ କୋଳର ଯୋଗ୍ୟ ଯିଏ ହୋଇଛି, ତୁମର ଯେଉଁ ଅଙ୍କର ଭାଜନ ଯିଏ ହୋଇଛି, ତୁମର କୋଳର ଯୋଗ୍ୟ ଯିଏ ହୋଇଛି, ବାମାଙ୍କେ ଯିଏ ବସିଛି, ତେଣୁ ଯିଏ ବାମାଙ୍କେ ବସିଛି, ଭକ୍ତି ପରେ ଦେଖୁଥିବେ ଜଗତର ଜନ, ସମସ୍ତେ ଜଗତର ଜନ, ଜଗତର ସମସ୍ତେ ମଣିଷ ତାଙ୍କୁ ଦେଖୁଥିବେ, ତାଙ୍କୁ ଦେଖୁଥିବେ ଭକ୍ତି ପରେ ଦେଖୁଥିବେ ବାମାଙ୍କେ ବସିଛନ୍ତି, ନବପତ୍ନୀ ବସିଛନ୍ତି। ତେଣୁ ସେ ପଚାରୁଛନ୍ତି, ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁ ଘୋର ତପସ୍ୟା କରି ସେଇ ନବପତ୍ନୀ କେଉଁ ଘୋର ତପସ୍ୟା କରିଥିଲେ କହିବେ କି, କେଉଁ ଘୋର ତପସ୍ୟା କରିଥିଲେ ଯେ ଆପଣଙ୍କୁ ପ୍ରାପ୍ତ କରିଛନ୍ତି, କେଉଁ ଘୋର ତପସ୍ୟା କରିଥିଲେ ଆପଣଙ୍କୁ ପାଇଛନ୍ତି, ଯେ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଛନ୍ତି, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ପାଇଛନ୍ତି, ଏହା ମାତ୍ର ପ୍ରଭୋ, ଏହା ମାତ୍ର ପ୍ରଭୋ। ପ୍ରଭୋ କିଏ ଏଠି, ପ୍ରଭୁ ହେଉଛନ୍ତି ସ୍ୱାମୀ, ତାଙ୍କର ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଭୁ କହିଛନ୍ତି, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ମୋତେ ଟିକିଏ ଜଣାଇ ଦେବେ କି, ମୋତେ ଟିକିଏ ଜଣାଇ ଦେବେ କି ପ୍ରଭୁ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, କୌଣସି ମୋର ଧନ ରତ୍ନ କିଛି ପ୍ରୟୋଜନ ନାହିଁ, କେବଳ ମୋତେ ଜଣାଇ ଦେବେ
ଯେ ସେ ନବପତ୍ନୀ ଆପଣଙ୍କ ବାମାଙ୍କେ ବସିଛି, ଲୋକମାନେ ସବୁ ଦେଖୁଛନ୍ତି, ସବୁ ଜନ ସମୁଦାୟ ଦେଖୁଛନ୍ତି ଏବଂ ଭକ୍ତିପୂତରେ ଦେଖୁଛନ୍ତି, ଏବଂ ଆପଣ କହିପାରିବେ କି ସେଇ ଯେଉଁ ପତ୍ନୀ ବସିଛନ୍ତି ଆପଣଙ୍କ ବାମାଙ୍କେ, ସେ କ'ଣ ତପସ୍ୟା କରି କ'ଣ ମନ୍ତ୍ର ଜପି ଆପଣଙ୍କୁ କ'ଣ ଘୋର ତପସ୍ୟା କରି ଆପଣଙ୍କୁ ପାଇଛନ୍ତି? ତେଣୁ ହେ ପ୍ରଭୁ, ମୋତେ ଦେବଟି ଜଣେଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, କିଛି ମୋର ଦରକାର ନାହିଁ। କୋଟି ଅଶ୍ୱମେଧେ, କୋଟି ଅଶ୍ୱମେଧେ, ଯେତେ ଧନ ହୁଏ ଦାନ, ଏ ଅଶ୍ୱମେଧ ଯୋଗରେ କୋଟି କୋଟି ଧନ ଦାନ କରୁଛନ୍ତି ଆପଣ। ଅଶ୍ୱମେଧ ଯଜ୍ଞରେ ଅଶ୍ୱକୁ ଉତ୍ସର୍ଗ କରାଯାଏ, ଯେଉଁଟାକି ଅଶ୍ୱମେଧ ଯଜ୍ଞ କୁହାଯାଏ, ଅଶ୍ୱକୁ ଉତ୍ସର୍ଗ କରାଯାଏ, ସେ ଅଶ୍ୱମେଧ ଯଜ୍ଞରେ କୋଟି କୋଟି ଧନ ଆପଣ ଦାନ କରୁଛନ୍ତି। ତହିଁରୁ ଅଧିକ ତାହା ଏବଂ ମୋର ଜ୍ଞାନ, ତେଣୁ ସେ କୋଟି କୋଟି ଧନରୁ ଆହୁରି ମୂଲ୍ୟବାନ ହେଉଛି ମୋର ଜ୍ଞାନ। ମୁଁ ଯାହା ଜାଣିବାକୁ ଚାହୁଁଛି, ମୋର ଜ୍ଞାନ ମୁଁ ଯାହା ଜାଣିବାକୁ ଚାହୁଁଛି ତାକୁ ମୋତେ ପ୍ରଦାନ କରନ୍ତୁ, ସେଇଟା ମୋର ଭିକ୍ଷା ତାକୁ ମୋତେ ପ୍ରଦାନ କରନ୍ତୁ। ସେ କୋଟି କୋଟି ଧନରୁ କ'ଣ ମିଳିବ? ସେ କୋଟି କୋଟି ଧନରୁ ଆହୁରି ଅଧିକ ମୋର ହେଉଛି ଜ୍ଞାନ, ମୁଁ ଯାହା ଜାଣିବାକୁ ଚାହୁଁଛି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଆଉ ଗୋଟିଏ କଥା ମୋର ଅନୁରୋଧ ଅଛି। ହେ ପ୍ରଭୁ, ହେ ଶ୍ରୀରାମଚନ୍ଦ୍ର, ହେ ସ୍ୱାମୀ, ଆଉ ଗୋଟିଏ କଥା ମୋର ଅନୁରୋଧ ଅଛି। ଦୁଃଖିନୀର ପୁତ୍ର ଯୁଗ, ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏ ଦୁଃଖିନୀର, ଏଇ ଦୁଃଖିନୀର, ଏ ଭିକାରୁଣୀର, ଏ ଦୁଃଖିନୀର ପୁତ୍ର ଯୁଗ, ତ ପୁତ୍ର ଯୁଗ ମାନେ, ପୁତ୍ର ଯୁଗ ମାନେ ଦୁଇ ପୁତ୍ର, ଯୁଗ ମାନେ ଏଠି ଦୁଇ ପୁତ୍ର, ଦୁଇ ପୁତ୍ର ଏ ଲବକୁଶ କଥା କହିଛନ୍ତି। ଦୁଇ ପୁତ୍ର ଅତ୍ୟନ୍ତ ଅବୋଧ, ଅତ୍ୟନ୍ତ ଅବୋଧ, ଅତ୍ୟନ୍ତ ଅଜ୍ଞାନୀ ସେମାନେ, ଅତ୍ୟନ୍ତ ଅଜ୍ଞାନ। ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ, ପିତୃକୂଳର ଆରୋହଣ ଭାଗ୍ୟ ତାଙ୍କର ନାହିଁ, ପିତୃକୂଳ ଏପର୍ଯ୍ୟନ୍ତ ପାଇନାହାନ୍ତି, ଜନ୍ମ ହେଲା କ୍ଷଣୁ ପାଇନାହାନ୍ତି, ବାଲ୍ମୀକି ଆଶ୍ରମରେ ହିଁ ଜନ୍ମ ହୋଇଛନ୍ତି, ଏ ପିତୃକୂଳ ଆରୋହଣ ଭାଗ୍ୟ ତାଙ୍କର ନାହିଁ, ପିତୃକୂଳ ପିତାଙ୍କ କୂଳରେ ବସିବାର ଭାଗ୍ୟ ନାହିଁ, ପିତୃକୂଳ ଆରୋହଣ ମାନେ ଏଠି ବସିବାର ଭାଗ୍ୟ ନାହିଁ, ପିତୃକୂଳରେ ବସିବାର ଭାଗ୍ୟ ନାହିଁ। ତେଣୁ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଜନ୍ମକାଳରୁ ହିଁ ସେମାନେ ଜାଣନ୍ତି ନାହିଁ ପିତୃ ଅନୁରାଗ ମାନେ ସ୍ନେହ, ପିତାଙ୍କର ସ୍ନେହ କ'ଣ, ବାପାଙ୍କର ସ୍ନେହ କ'ଣ ସେ ଜାଣିନାହାନ୍ତି, ସ୍ନେହ ମମତା କିଛି ଜାଣିନାହାନ୍ତି, ଆନ୍ତରିକତା ସେମାନେ ଜାଣିନାହାନ୍ତି। କ'ଣ ତାହେଲେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ସେଇ ଦୁଇଟି ପୁତ୍ର ସେମାନେ ଜାଣିଛନ୍ତି, ସେ ପୁତ୍ର ଦୁଇ କ'ଣ ବାଲ୍ମୀକି ସଙ୍ଗରେ ଜାଣୁଛନ୍ତି, ଯାଉଛନ୍ତି, ତେଣୁ ଟିକିଏ ଗୁହାରି କରିଛନ୍ତି ଯେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ସେମାନେ ଜାଣିଛନ୍ତି ଏ ଜନନୀ ଏ ମାତା ତାଙ୍କର ମାଆଙ୍କ ଜୀବନ କନ୍ଦାଇ ଜାଣିଛନ୍ତି, ଜନନୀର ଜୀବନ କନ୍ଦାଇ ଜାଣିଛନ୍ତି। କେମିତି ଜୀବନ କନ୍ଦଉଥିଲେ? MCQ ପ୍ରଶ୍ନ ପିଲାମାନେ ବୁଝ, ସେଗୁଡ଼ିକ କେମିତି ଜୀବନ କନ୍ଦଉଥିଲେ? ନା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, ତ ବୀଣାତନ୍ତ୍ରୀ ସହକାରେ ବୀଣା ବଜାଇ, ବୀଣାର ସ୍ୱର ସହିତ ସ୍ୱର ମିଳାଇ, ବୀଣା ବଜାଇ ବୀଣାର ସ୍ୱର ସହିତ ସ୍ୱର ମିଳାଇ ସେମାନେ ରାମାୟଣ ଗାଇ ରାମାୟଣର ପଦ ଗାଇ ସେମାନେ ଜନନୀର ଜୀବନ କନ୍ଦଉଥିଲେ, ମାଆଙ୍କ ଜୀବନ କନ୍ଦଉଥିଲେ, ସୀତାଙ୍କ ଜୀବନ କନ୍ଦଉ, ତପସ୍ୱିନୀଙ୍କର ଜୀବନ କନ୍ଦଉଥିଲେ। କିଏ ନ କାନ୍ଦିବ ବହି ମାନବ ହୃଦୟ, କିଏ ନ କାନ୍ଦିବ ବହି ମାନବ, ଯଦି ମାନବ ହୃଦୟ ଯିଏ ବି ମାନବ ହୃଦୟ ଯିଏ ବି ବହିଥିବ, ମାନବ ହୃଦୟ ଯିଏ ବି ଧାରଣ କରିଥିବ ସିଏ କାନ୍ଦିବ, କାହିଁକିନା କେମିତି ଗାଉଛନ୍ତି ସେମାନେ ଏ ବୀଣା ବଜାଇ ଯେଉଁ ରାମାୟଣ ଗାଉଛନ୍ତି, ଯିଏ ବି ମାନବ ଶରୀର ଧାରଣ କରିଥିବ, ଯିଏ ବି ମାନବ ହୃଦୟ ତାର ଥିବ ସେ ନିଶ୍ଚୟ କାନ୍ଦିବ। ଇଭେନ୍ ତରୁଲତା ଚୟ ମଧ୍ୟ, ତରୁଲତା ମଧ୍ୟ ହୁଅନ୍ତି ଅଥୟ, ଏଇ ଯେଉଁ ଗାନରେ ଏ ଯେଉଁ ଗାଉଛନ୍ତି ସେମାନେ ରାମାୟଣ ଗାନ କରୁଛନ୍ତି, ତରୁଲତା ମଧ୍ୟ, ତରୁଲତା ଗଛ ଲତା ମାନେ ମଧ୍ୟ ସେମାନେ ମଧ୍ୟ ଏଇଟା ଅଥୟ ହୋଇଯାଉଛନ୍ତି, ସେମାନେ ମଧ୍ୟ ଏଇ ରାମାୟଣ ଗାନରେ ଅଥୟ ହୋଇଯାଉଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତେଣୁ ହେ ହେ ପ୍ରଭୁ, ହେ ସ୍ୱାମୀ, ଏଇ ତୁମ୍ଭର ଚରିତେ, ତୁମ୍ଭ ଚରିତ୍ରରେ, ତୁମ୍ଭର ପ୍ରସଙ୍ଗରେ, ତୁମ୍ଭର ଚରିତ୍ରରେ ବହୁତ ଆନନ୍ଦିତ ହୋଇ, ବିମୋହିତ ହୋଇ, ଆସକ୍ତ ହୋଇ ତୁମ୍ଭର ଚରିତ୍ର ଯେଉଁ ରାମାୟଣ ଗାନ କରୁଛନ୍ତି, ତୁମ୍ଭର ଚରିତ୍ରରେ ଆସକ୍ତ ହୋଇ ସେମାନେ ବିମୋହିତ ହୋଇ, ଆସକ୍ତ ହୋଇ ସେମାନେ ଯାଉଛନ୍ତି, ସେମାନେ ମହର୍ଷିଙ୍କ ସହିତ ଯାଉଛନ୍ତି, ଏ ଋଷି ବାଲ୍ମୀକିଙ୍କ ସଙ୍ଗରେ ଯାଉଛନ୍ତି, ସେମାନେ ଯାଉଛନ୍ତି, ମନ ତାଙ୍କ ନେଉଅଛି କରି ଆକର୍ଷଣ, ତେଣୁ ମନ ତାଙ୍କର ଆକର୍ଷିତ ହେଉଛନ୍ତି, ଆପଣଙ୍କ ପାଖକୁ ଆକର୍ଷିତ ହୋଇଯାଉଛନ୍ତି। କରିବାକୁ କ'ଣ ପାଇଁ
ପାଇଁ ଆକର୍ଷିତ ହେଇଯାଉଛନ୍ତି, କରିବାକୁ ତୁମ୍ଭ ପଦପଙ୍କଜ ଦର୍ଶନ। ସେହି ତୁମର ପଦପଙ୍କଜ, ଏଇଟା ଗୋଟେ MCQ ପ୍ରଶ୍ନ ପିଲାମାନେ, ପଦପଙ୍କଜ ଦର୍ଶନ ତା ଆପଣଙ୍କର ପାଦପଦ୍ମ, ପାଦପଦ୍ମକୁ ଦର୍ଶନ କରିବା ପାଇଁ ସେମାନେ ଅଥୟ ହେଇଯାଉଛନ୍ତି, ତାଙ୍କର ମନ ଆକର୍ଷିତ ହେଇଯାଉଛି। ଏଇଟା ପ୍ରଶ୍ନ ପଡ଼େ MCQ ପ୍ରଶ୍ନ, କାହିଁକି ଲବକୁଶଙ୍କର ମନ ଆକର୍ଷିତ ହେଇଯାଉଛି ନା କରିବାକୁ ତୁମ୍ଭ ପଦପଙ୍କଜ ଦର୍ଶନ, ଆପଣଙ୍କର ପଦପଙ୍କଜ ବା ପାଦପଦ୍ମକୁ ଦର୍ଶନ କରିବା ପାଇଁ ସେମାନଙ୍କର ମନ ଆକର୍ଷିତ ହେଇଯାଉଛନ୍ତି, ସେମାନେ ବହୁତ ଆକର୍ଷିତ ହେଇଯାଉଛନ୍ତି। ତେଣୁ ଲବକୁଶଙ୍କ କଥା ବର୍ଣ୍ଣନା କରିଛନ୍ତି, ସେମାନେ କ'ଣ ଶୁଣାଇବେ ନା ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଶୁଣାଇବେ କ'ଣ ଶୁଣାଇବେ ଆପଣଙ୍କୁ ନା ଶୁଣାଇବେ ତୁମର ଗତ ଦୁଃଖର କାହାଣୀ। ଯେଉଁ ଗତ ଦୁଃଖର କାହାଣୀ ସେ ଶୁଣାଇବେ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ଯାହା ଶୁଣିଲେ ମୁଁ ତ ଏତେ ପର୍ଯ୍ୟନ୍ତ ଶୁଣିଛି, ଯାହା ଶୁଣିଲେ ଏ ଦୁଃଖିନୀର ହୃଦୟ ହାଣି ହୋଇଯାଏ, ହୃଦୟ ବିଦୀର୍ଣ୍ଣ ହୋଇଯାଏ, ହୃଦୟ ବିଦାରକ ହୋଇଯାଏ, ହୃଦୟ ଦୁଃଖପୂର୍ଣ୍ଣ ହୋଇଯାଏ। ନାଇଁ ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ଯଦି ନ ଶୁଣିଲ, ଯଦି ନ ଶୁଣିଲେ ବି ସେଇଟା ଭଲ ଲାଗେ ନାହିଁ, ନ ଶୁଣିଲେ ବି ମନ ଧାଉଁଥାଏ, ନ ହୁଏ କରି ତା'ର ଉତ୍ସକ୍ୟ ଦମନ। ତେଣୁ ଉତ୍ସୁକତାକୁ ଦମନ କରିପା ହୁଏ ନାହିଁ, ତେଣୁ ପୁଣି ସେଇ ଦୁଃଖର କାହାଣୀ ଶୁଣିବାକୁ ମନ ପଳେଇଯାଏ, ମନ ପଳେଇଯାଏ। ଦେଖିବା ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି। ଧୀରବର ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ତୁମ୍ଭ ଶ୍ରୁତି ଆଣିବ ଯଦ୍ୟପି ଦିନା ବୈଦେହୀର ଶ୍ରୁତି। ତେଣୁ ସେ କହୁଛନ୍ତି କ'ଣ, ଧୀରବର କିଏ, ଧୀର ଶ୍ରେଷ୍ଠ କାହାକୁ କହିଛନ୍ତି, ସେ ରାମଚନ୍ଦ୍ର କହିଛନ୍ତି ଧୀରବର। କେତେ କ'ଣ ନାଁ ଦେଖ, ଧୀରବର କାହାକୁ କୁହାଯାଇଛି, ଏଇଠି ପ୍ରଶ୍ନ ଆସିପାରେ, ଧୀର ଶ୍ରେଷ୍ଠ ନାଇଁ, ଧୀର ଶ୍ରେଷ୍ଠ ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ସେ କଥାକୁ ଘେନି ତୁମ୍ଭେ ଶ୍ରୁତି ସେଟାକୁ ଶୁଣି, ତୁମେ ଏଇ କଥାକୁ ଶୁଣି କ'ଣ ଆଣିବ ଯଦ୍ୟପି ଦିନା ବୈଦେହୀର ଶ୍ରୁତି, ବୈଦେହୀର ଶ୍ରୁତି ଯଦ୍ୟପି ଯଦି ଆଣିବ, କ'ଣ ଆଣିବ ନା ଯଦ୍ୟପି ଆଣିବ ଦିନା, ଦିନା ମାନେ ଏଇ ଦୁଃଖୀ ବୈଦେହୀ, ବୈଦେହୀ କାହାକୁ କହୁଛେ, ବୈଦେହୀ ସେ ସୀତା ବିଦେହୀର, ବିଦେହୀର ରାଜକନ୍ୟା ବୈଦେହୀ। ତେଣୁ ବୈଦେହୀ ବିଦେହୀର, ସୀତା ଥିଲେ ବିଦେହୀର, ବିଦେହ ରାଷ୍ଟ୍ରର, ତେଣୁ ବୈଦେହୀର ସ୍ମୃତି, ସ୍ମୃତି ତେଣୁ ବୈଦେହୀର ସ୍ମୃତିକୁ ମନେ ପକାଇବ ନାହିଁ, ମନେ ପକାଇବ ନାହିଁ, ବୈଦେହୀର ସ୍ମୃତିକୁ ଆଣିବ ନାହିଁ, ବୈଦେହୀର ପ୍ରଣୟକୁ ମଣିବ ସପନ, ବୈଦେହୀ ବା ମୋର ପ୍ରଣୟକୁ, ମୋର ପ୍ରେମକୁ, ପ୍ରଣୟ ମାନେ ପ୍ରେମକୁ, ମୋର ପ୍ରେମକୁ କ'ଣ ସପନ ମନେ କରିବ ବୋଲି କହିଛନ୍ତି, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ, ପ୍ରଫୁଲ୍ଲ ଲପନ। ତେଣୁ ପ୍ରଫୁଲ୍ଲ ଲପନ ମାନେ ନୂଆ ପତ୍ନୀର ସତେଜ ମୁଖ, ଲପନ ମାନେ ମୁଖ, ପ୍ରଫୁଲ୍ଲ ମୁଖକୁ ଚାହିଁ, ପ୍ରଫୁଲ୍ଲ ମୁଖକୁ ଚାହିଁ ମୋତେ ସପନ ମନେ କରିବ, ମୋର ପ୍ରେମକୁ ସପନ ମନେ କରିବ ବୋଲି ସେ କହୁଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ସତୀ ବା ତପସ୍ୱିନୀ ଲେଖୁଥାନ୍ତି ପତ୍ର, ଲେଖୁଥାନ୍ତି ହୃଦୟ ବିକଳରେ ଲେଖୁଥାନ୍ତି ପତ୍ର, ପତ୍ର ଧୌତ ହେଉଥାଏ ନୟନର ଜଳେ। ଏଠି କବି ଲେଖିଛନ୍ତି, କବି ଲେଖୁଛନ୍ତି କ'ଣ ନା ପତ୍ର ଧୌତ ହେଉଥାଏ ନୟନର ଜଳେ, ଏତେ ଦୁଃଖରେ ଲେଖୁଥାନ୍ତି, ହୃଦୟ ବିକଳରେ ଲେଖୁଥାନ୍ତି ଯେ ପତ୍ର ସତୀ ସୀତା ବା ତପସ୍ୱିନୀ, ପତ୍ର ଧୌତ ହେଇଯାଉଥାଏ, ଧୋଇ ଯାଉଥାଏ କାହା, କେଉଁ ଜଳରେ, ନୟନର ଜଳରେ। ଏଇ ଯେଉଁ ଆଖିରୁ ଠୋପେ ଠୋପେ ନୟନର ଜଳ ବାହାରୁଥାଏ, ଆଖିରୁ ଲୁହ ବାହାରୁଥାଏ, ସେ ଧୌତ ହେଉଥାଏ, ଭିଜି ଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ତେଣୁ ତପସ୍ୱିନୀ ପୁଣି ଭାବୁଥିଲେ ଯେ ଆଉ କ'ଣ ଲେଖିବେ। ଆସିଗଲେ ସେଇ ସମୟରେ ଆସିଗଲେ କିଏ, ଆସିଗଲେ କୁଶ ଲବ ମୁଦେ ହସି ହସି, ତ ଲବକୁଶ ଆସିଗଲେ। ତେଣୁ ଲକ୍ଷ ଚିଠି ଲେଖୁଥିଲା ବେଳେ କିଏ ହସି ହସି ଆସିଗଲେ, ଏଇଟା ବି MCQ ପ୍ରଶ୍ନ, ଆସିଗଲେ କୁଶ ଲବ ଲବକୁଶ ହସି ହସି ଆସିଗଲେ, ଆନନ୍ଦରେ ଆସିଗଲେ। ତେଣୁ ଦେଖ ପିଲାମାନେ, ତେଣୁ ମୁଦେ ହସି ହସି ମାନେ ଆନନ୍ଦରେ ହସି ହସିକିରି ଆସିଗଲେ। ତ କେତେ ସୁନ୍ଦର, କେତେ ସୁନ୍ଦର ଏ କବିତାଟି ପିଲାମାନେ ନିହାତି ବୁଝିପାରିଥିବ। ତେଣୁ ତପସ୍ୱିନୀର ପତ୍ର ଏହି କବିତାଟି ଗଙ୍ଗାଧର ମେହେରଙ୍କର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବହୁତ ସୁନ୍ଦର କାବ୍ୟ ତପସ୍ୱିନୀରୁ ଆସିଅଛି। ତେଣୁ ଆମେ ବୁଝିଲେ ପିଲାମାନେ, ତେଣୁ ଯଦି ବୁଝିପାରିଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ସମସ୍ତଙ୍କୁ ସେୟାର କରିବେ, ଯେଉଁମାନେ କି ଜାଣିବେ ଏଇ କବିତାଟିକୁ ଭଲ ଭାବରେ, ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍, ବନ୍ଦେ ଉତ୍କଳ ଜନନୀ।